ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ସିପମାଳିର ଭିଡ଼ିଓ ଅପଲୋଡ଼ କରୁଛି। ଆପଣମାନଙ୍କୁ କେମିତି ଲାଗିବ, ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଫାର୍ଷ୍ଟ ଟାଇମ୍ ପ୍ଲାଷ୍ଟିକ୍ ତାର ନେବା, ଦେନ୍ ତାପରେ ଆମେ ଛୋଟ ସାଇଜ୍ର ଶଙ୍ଖ ନେବା। ତାପରେ ଆମେ କିଛିଟା ପାଇପ୍ ନେବା। ପାଇପ୍ ନେଇ ସାରିଲା ପରେ ଆମେ ଅଳ୍ପ କିଛି ସିପ ନେବା। ତାପରେ ଆମେ ତାକୁ ଡେକୋରେଟ୍ କଲା ଟାଇପ୍ର ଗୁଗୁଲି ନେବା। ତାପରେ ଆମେ ସେଟାକୁ ଗୁନ୍ଥିବା। ଫାର୍ଷ୍ଟ ଆମେ ଗୋଟେ ତାରରେ ଶଙ୍ଖ ବସେଇବା, ଦେନ୍ ତାପରେ ଆମେ ପାଇପ୍ ବସେଇବା। ତାପରେ ମୁଁ ଭାବୁଛି କ'ଣ ପସେଇବି। ହଁ, ତାପରେ ଦେନ୍ ଦିପଟ ସାଇଡ଼୍ରେ ଯୋଡ଼େ ସିପ ପସେଇବି। ତାପରେ ପୁଣି ଆଉ ଗୋଟେ ପାଇପ୍ ପସେଇବି। ତାପରେ ପୁଣି ତା ଦିପଟ ସାଇଡ଼୍ରେ ଯୋଡ଼େ ପାଇପ୍ ପସେଇବି। ତାପରେ ମଝିରେ ଗୋଟେ ପାଇପ୍ ଦେବି। ତା ଉପରେ ପୁଣି ଆହୁରି ଦୁଇଟା ପାଇପ୍ ପସେଇବି। ତାପରେ ଆଉ ଗୋଟେ ସିଙ୍ଗଲ ପାଇପ୍ ପସେଇବି। ଛୋଟ ସାଇଜ୍ ସିପ କରିଦେଲି, ବଡ଼ ସାଇଜ୍ ମୁଁ କରି ରଖିଥିଲି। ଆପଣମାନେ ଦେଖନ୍ତୁ, ଏବେ ମୋ ଫାଇନାଲି ଡୋସ୍କିନ୍ ହେଇଗଲା। ଆପଣମାନଙ୍କୁ ମୋ ଡୋସ୍କିନ୍ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ। ଆଉ ଏସବୁ ଜିନିଷ ଆମେ ସମୁଦ୍ର ବେଳାଭୂମିରୁ ସଂଗ୍ରହ କରିଥାଉ। ମୁଁ ମୁଣ୍ଡ କୁଣ୍ଡେଇ ନଥିଲି, ସେଥିପାଇଁ ମୋ ଖୁଡ଼ି ମୋ ଭିଡ଼ିଓ କରି ଦେଉନାହାନ୍ତି। ମୁଁ ଫାଇନାଲି ମୋର ଗୋଟେ ବେଣୀ ପକେଇଦେଲେ।